କିଛି ଆନ୍ଦୋଳନ ନାହିଁ। ଆମର କେବଳ ଦାବି ହେଉଛି ଆମର ପୂର୍ବତନ ସରକାର ଥିଲେ ଆମର କୌଣସି ଦାବି ପୂରଣ ହେଇପାରିଲାନି। ଆମେ କହିଲୁ ଯେ ଆମମାନଙ୍କୁ ମିଶନ ଶକ୍ତିର ଯେହେତୁ ଆମେ ଅଛୁ ଆମକୁ କିଛି ପରିଚୟ ପତ୍ର ଦିଅନ୍ତୁ, ତାପରେ ଆମର କିଛି ସାଲାରୀ ସିଷ୍ଟମ କରନ୍ତୁ। ଆମର କିଛି ସାଲାରୀ ସିଷ୍ଟମ କିଛି ବି ହେଇପାରିଲା ନାହିଁ। ତେଣୁକରି ଆମେ ଏବେ ଜାଣୁଛୁ ଯେ ଆମର ସରକାରଙ୍କୁ ନିବେଦନ କରୁଛୁ ଯେ ଆମମାନଙ୍କୁ ସାଲାରୀ ସିଷ୍ଟମ କରନ୍ତୁ ଏବଂ ଆମର କମ୍ୟୁନିଟି କ୍ୟାଡରରେ ଆମକୁ ସାମିଲ କରାଯାଉ। ଆଉ ୟୁନିଫର୍ମ ପରିଚୟ ପତ୍ର ଆମକୁ ଯେହେତୁ ନାହିଁ ଆମକୁ ବ୍ୟାଙ୍କରେ ଯିବା ପାଇଁ ବି ଆମକୁ ଖରାପ ଲାଗୁଛି, ସେମାନେ ଆମକୁ ପରିଚୟ ମାଗୁଛନ୍ତି। ଆଉ ପ୍ରତି ପଞ୍ଚାୟତରେ ଆମକୁ ମାନେ ଘର ମିଳିନି, ଆମେ ଭଡ଼ା ଘର କରିକି ଆମେ ସେ ମାନେ ପଇସା ଇନଭେଷ୍ଟ କରୁଛୁ, ଯେତିକି ସାଲାରୀ ପାଉଛୁ ଆମେ ତାକୁ ଦେଇକି ନିଜେ ହିଁ ଆମେ କମିଶନ ଯେତିକି ପାଉଛୁ ସେତିକି ଘର ଭଡ଼ାରେ ପଳଉଛି। ଆମେ ସେଠି ବିନା ପରିଶ୍ରମ କହିଲେ ଚଳେ, ଆମେ ସେଠି କାମ କରୁଛୁ। ତାପରେ ଆମେ ନିଜେ ଲୋନ୍ କରିକି ମଧ୍ୟ ପଇସା ଆଣିକି